ମୁଁ ବିକେ ପ୍ରତିମା ରାଜଖରିଆ। ମୁଁ ନୂତନ ବର୍ଷ 2026 କୁ ସ୍ୱାଗତ ଉପଲକ୍ଷେ ଗୋଟେ ଗୀତ ପ୍ରସ୍ତୁତ କରିଛି। ନୂଆ ବର୍ଷ ଆସ ନୂଆ ବେଶରେ ହରସେ ସ୍ୱାଗତ କରୁ ସାଦରି। ନୂଆ ବର୍ଷ ଆସ ନୂଆ ବେଶରେ ହରସେ ସ୍ୱାଗତ କରୁ ସାଦରି। 25 ଯାଉଛ ସୁଖ ଦୁଃଖରେ 26 ଆସୁଛ ନୂଆ ବେଶରେ। ପୁରୁଣା ଦୁଷ୍କୃତ ପୁରୁଣା ସଂସ୍କାର 25 ସାଙ୍ଗରେ ନିଅ। ଦେବତ୍ୱ ଭାବନା ସମର୍ଥ ସଂକଳ୍ପ 26 ହାତରେ ଦିଅ। ନୂଆ ବର୍ଷ ଆସ ହରସ ହୋଇଣ ସଜାଡ଼ିଛୁ ଆତ୍ମା ଫୁଲ। ନୂଆ ବର୍ଷ ଆସ ହରସ ହୋଇଣ ସଜାଡ଼ିଛୁ ଆତ୍ମା ଫୁଲ। ଚହଟାଇ ଦିଅ ପବିତ୍ରତା ବାସ ସମସ୍ତଙ୍କୁ କରି ମେଳ। ରୋଗ ଶୋକ ସବୁ ଦିଅ ଭୁଲାଇ ମନ ଲାଗୁ ବିଶ୍ୱ କଲ୍ୟାଣ ପାଇଁ। ବିକାରୀ ଆତ୍ମାରେ ଭର ସୁବାସ ବ୍ୟର୍ଥ କାଢ଼ି ଦିଅ ଦିବ୍ୟ ପ୍ରକାଶ। ସୁପଥେ ଚଳାଅ ନୂଆ ବରଷ ସାରା ବିଶ୍ୱେ ଦିଅ ଶିବ ସନ୍ଦେଶ। ସୁପଥେ ଚଳାଅ ନୂଆ ବରଷ ସାରା ବିଶ୍ୱେ ଦିଅ ଶିବ ସନ୍ଦେଶ। ପ୍ରକୃତିରେ ଭରି ଦିଅ ସୁବାସ ଆସୁ ସତ୍ୟ ଯୁଗ ଦିଅ ଆଶିଷ। ଦୈବୀ ଗୁଣ ହେଉ ଆମ ଭୂଷଣ ସଦା ଶୁଭ କର୍ଣ୍ଣେ ମୁରଲୀ ସ୍ୱନ। ବିଶୁଦ୍ଧ ଭାବନା ଭରି ଦିଅ ମନେ ମନ ହେଉ ଚିନ୍ତା ଶୂନ୍ୟ। ପ୍ରତି ପ୍ରାଙ୍ଗଣରେ ଶାନ୍ତି ବୀଜ ବୁଣି ମନକୁ କର ସୁମନ। ବିଶ୍ୱେ ଭରି ଦିଅ କମଳା ଭଣ୍ଡାର ଦୁଷ୍କୃତ ଦୂରେଇ ଯାଉ। ପ୍ରତି ଗୃହ ହେଉ ଦେବତାଙ୍କ ବାସ ଶଙ୍ଖ ଧ୍ୱନି ଶୁଭୁଥାଉ। ଆସୁରୀ ପ୍ରକୃତି ଦୂର କରିଦିଅ ଗୃହ ଦେବାଳୟ ହେଉ। ଭାତୃତ୍ୱ ଭାବନା ଦୃଢ଼ କରିଦିଅ ବିକାର ଦୂରେ ପଳାଉ। ପରମାତ୍ମାଙ୍କର ଦିବ୍ୟ ଆଗମନ ବାର୍ତ୍ତା ସଭିଏଁ ଜାଣନ୍ତୁ। ପରମାତ୍ମାଙ୍କର ଦିବ୍ୟ ଆଗମନ ବାର୍ତ୍ତା ସଭିଏଁ ଜାଣନ୍ତୁ। ତାଙ୍କ ବରଦାନ ପ୍ରାପ୍ତ କରି ସର୍ବେ ସୁଖ ସମୃଦ୍ଧି ଲଭନ୍ତୁ। ନୂଆ ବରଷର ନୂଆ ସହଯୋଗେ ଆତ୍ମାରେ ବରିବ ବଳ। ପବିତ୍ରତା ବାସ ଦିଅ ଚହଟାଇ ମନ ହେଉ ନିରିମଳ। ପ୍ରକୃତି ସାଙ୍ଗରେ ହୋଇ ସହଯୋଗୀ ବ୍ୟର୍ଥକୁ କରି ଦମନ। ଖେଳାଇବ ବିଶ୍ୱେ ସୁଖ ଶାନ୍ତି ମୈତ୍ରୀ ହେବ ତୁମ ଜୟ ଗାନ। ଏ ନୂଆ ବରଷେ ଦୈବୀ ପରିବାରେ ସୁଖ ଶାନ୍ତି ବରଷିବ। ଖୁସିରେ ନାଚିବେ ସର୍ବ ବିଶ୍ୱବାସୀ ମର୍ତ୍ତ୍ୟ ସ୍ୱର୍ଗ ଓହ୍ଲାଇବ। ଇତିହାସେ ନାମ ରହିବ 26 ବଢ଼ିବ ତୁମରି ଯଶ। ଇତିହାସ ନାମ ରହିବ 26 ବଢ଼ିବ ତୁମରି ଯଶ। ପ୍ରେମ ଅର୍ଘ୍ୟ ଥାଳି ରଖିଛୁ ସଜାଡ଼ି ଆସ ନୂଆ ବର୍ଷ ଆସ। ପ୍ରେମ ଅର୍ଘ୍ୟ ଥାଳି ରଖିଛୁ ସଜାଡ଼ି ଆସ ନୂଆ ବର୍ଷ ଆସ। ଓମ୍ ଶାନ୍ତି।